ଆରେ ଟସ୍ ପକେଇବା, ହେଡ୍ ମାତ୍ରା ମୋର ଆଗରୁ କହିଦେଉଛି ହେଲା, ମୋତେ ପରେ ଆଉ କିଛି କହିବୁନି। ଆଉ ମାଷ୍ଟର କି ସେ ପଡ଼ିଲେ ନା, ତମେ ଜିତିଲ, ଆମେ କି କରିବା? ବ୍ୟାଟିଂ କରିବା ବା ହେଲା। ଆଉ ହଉ, ତମେ ବୋଲିଂ କର। ଏଇଟା ହେଉଛି ଆମର ମଣ୍ଡଳଟା, ଏଇଟା ତାଙ୍କର ମଣ୍ଡଳଟା। ଆମର 11, ତାଙ୍କ 11। ଆମ ଟିମ୍ରେ 22 ପ୍ଲେୟର, ଏମ୍ପର ବି 2ଟା ଆମର ବା 22 ଦେଇ 24ଟା ପ୍ଲେୟର। ତମେ ଟେନସନ୍ ନେଉନ ହେଲା। ଆମର 2ଟା ଓପନର୍ ଏବେ ରଙ୍ଗ କାଢ଼ୁଛନ୍ତି ବୋଲେ ରଙ୍ଗଟା ସେମାନଙ୍କର ଛଡ଼େଇବେ, ନହେଲେ ଆଙ୍କର ଛାଡ଼ିଯିବ। ଆଉ କିଛି ପିଟିଲେ ପିଟିବେ, ନହେଲେ ଆଉଟ୍। କିଆଣି କିସ କରୁଛନ୍ତି ଦେଖିବା। ଦେଖ, ଫାର୍ଷ୍ଟ ବଲ୍ରେ ହେଲିକପ୍ଟର ହାତକୁ ଗଲା କିରେ? ନାଇଁ, ପାର ବାଉଣ୍ଡ୍ରି। ଆଉ ପଙ୍ଖାର ତେଜଟା ଟିକେ କମ୍ ଥିଲା, କି କରିବା, ଶୀତ ଦିନ ନା, ଟିକେ ସ୍ଲୋରେ ବୁଲେଇଥିଲା, ନହେଲେ ଛକା ଖାଇଥାନ୍ତା ଭାଇଟା। କି ରେ ପିଲା, ତୋତେ କୋଉ କୋଉ କିନା ଗରମ ଲାଗିଲା ନା କିଛି? ଏତେ ତେଜରେ ଚଲଉଛୁ ପଙ୍ଖାଟା ଯେ, ଟିକେ ଧୀରେ ଚଲା। କେତେ ବଡ଼ ଛକା ମାରିଲୁ! ଆଉ ଚୌକାଡ଼ି ଛକାଡ଼ି ତ ପିଟିଲ। ବାহ, ଆଉ ଗୋଟେ ଛକାଟି କିଏ ମୁଣ୍ଡ ଫଟେଇ ଦେଲା ସେ ଶଳା ଦର୍ଶକର। ଟିକେ ଦେଖିକି ଖେଳ ବା, ତମେ ସିନା ପାର ହେଇଯିବ, ଲୋକ ମରିଯିବେ ଯେ ସିଆଡ଼େ। ଆଉ କ୍ଷୀରକୁ ଅଧିକ ଗରମ କଲେ କିସ ହବ କୁହ? ଜଳିଯିବ, ନହେଲେ ଉତୁରିଯିବ। ଉତୁରିଗଲା ଆଉ। ଓହୋ, ଆମେ 2 ଓଭରିଆ ମ୍ୟାଚ୍ ଖେଳୁଛୁ ପୁରା। ଓହୋ, ଏ କହିଲେ ବୁଲେଇବା କଥା, ନହେଲେ ଆଉଟ୍ ନାଇଁ। ହଁ, ଜଗା ଜଗି ନାଇଁ ନା। ଠିକ୍ ଠିକ୍ ଠିକ୍। ଇଏରେ କ'ଣ କୁମ୍ପି କରିଦେଲା? ଇଏ ହଳା ଗଳେଇ ଦେଲା। ନାଇଁ ବା, ମୋର ଗ୍ଲୋଭ୍ସ ଝାଳ ହେଇଯାଇଛି ର, ଏବେ ବାନ୍ଧୁଛି ର, ତାପରେ ଘିରି ଘିରି ବୁଲେଇବି ଖାଲି ହେଲା। ଆଉ ପେଡ୍ସ ହେଲେ ସବୁ କିଛି ଢିଲା ହେଇଯାଇଛି, ଟାଇଟ୍ କରିବାକୁ ପଡ଼ିବ। ନର୍ଭସ୍ ଲାଗୁଛି, ଆଉ କି କରିବା ଭାଇନା? ତମେ ନର୍ଭସ୍ ହେଲେ ହବ କି? ଆଖି ବୁଜିକି ବୁଲେଇବ। 2 ଓଭର ତ ଆଉଟ୍ ହେଲେ ହେଲ, ବାସ୍। ଏମିତି ଆଖି ବୁଜିକି ଖାଲି ଚୌକା ଛକା। କୁମ୍ପି କରିଦେଇଥିଲା ରେ, ମଝିରେ ଆଉ ଉଠେଇଦେଲା। ଏଇଟା କି ସମୟ? ବଲ୍ଟା ଟିକେ ଦେଖିକି ବୁଲଉଥବା, ଏମିତି ଲେଫ୍ଟ ଆଡ଼େ ରାଇଟ୍ ଆଡ଼େ ଆଖି ବୁଜିକି ବୁଲଉଛ ଯେ। ବାহ, କି ସଟ୍ ବା ଖେଳିଲ, ମାନିବାକୁ ପଡ଼ିବ। ଏଇଟା କେଚି ନା କିରେ? କିଏ ତଳକୁ ଗୋଟେ ଦେଲା ନା କିସ? ଆଉଟ୍ ଏ ସଡ଼ୁ, ଏଇଟା ଆଉଟ୍ କିରେ? ହଁ, ଆଉଟ୍ ରେ ଶଳା, ଇତା ଶଳା। ଏ ଯାଏ ବେଶୀ ରଙ୍ଗ କାଢ଼ୁଥିଲେ ମ, କିନ୍ତି ଧରିଲେ ଦେଖେ, କିନ୍ତି ଆଉଟ୍ କଲି ତାକୁ ଦେଖେ। ଇଟା ନା କହି କହିକିନା ଆଉଟ୍ କରିବ। ଏ ହେ, କି ପାଇଁ 2 ରନ୍ ନେଲି? 1 ରନ୍ରେ ରହିଥାନ୍ତି, ଖେଳିଥାନ୍ତି ଭାଇନା। ଏଇ ପ୍ଲେୟାରଟା ତମର ବଦଲା ନବ ରୁହ, ବୁଲଉଛି ତ ଖାଲି। ଆଉ ଦେଖିବା, ଇତା ବେଳା ବ୍ୟାଟଟା କି ବୁଲେଇଲା ବା, ମୁହଁକୁ ପୁରା ସାଙ୍ଗେ ପବନଟା ବାଜିଲା। ଏଟାକୁ କହନ୍ତି ମାଡ଼। ବଲ୍ଟା ପୁରା ନଡ଼ିଆ ଫୁଟେଇଲା ଭଳିଆ ଫୁଟେଇ ଦେଲା ପୁରା, ମାନିବାକୁ ପଡ଼ିବ। ଆଉ ଆମର ଶଳାମାନଙ୍କୁ 36 ରନ୍ ଟାର୍ଗେଟ୍ 2 ଓଭରରେ। କିଆଣି କିଏ କରୁଛନ୍ତି ଦେଖିବା। ସିଏ ଆମ ପ୍ଲେୟର, ଆଙ୍କେ ବି ଆମ ପ୍ଲେୟର ଆଗା। ସବୁ ଫିକ୍ସ ହେଇସାରିଛି ବା, ବୁଝିଲ ନା ନାଇଁ? ସବୁ ମ୍ୟାଚ୍ ଫିକ୍ସିଂ। ଏମାନେ ଖାଲି ଡିଜାଇନ୍ କାଢ଼ୁଛନ୍ତି। ଇଏ ଏଇନେ ବୋଲିଂ କରିବ ବୋଲି ସେମିତି କରିବନି, ସେ ସେମିତି ବେଟ ବୁଲଉଛି ଛକା ପିଟିବା ପାଇଁ, ବୁଲେଇବନି। ଏଇଟା ଦେଖୁନ, ଦେଖ, ମ୍ୟାଚ୍ର ଫାର୍ଷ୍ଟ ବଲ୍ ୱାଇଡ଼ ବାଇ 4। ମୋର ହାତ କାଟିଲାଣି ସେ ଶଳା ଏମ୍ପାୟାର କହୁଛି। ହେଲେ କି ଆଇନ ବୋଲିଂ କରୁଛି ତାଙ୍କୁ, ଏତେ ୱାଇଡ଼ରେ ବଲ୍ଟା ପକଉଛ? ଏଇଟା ବାରିଆଡ଼େ ହେଳା ନେଇକି ଫୋପାଡ଼ି ଦେଲ ବଲ୍ଟାକୁ। ଆଉ ଥରେ ସେମିତି ବଲ୍ରେ। ଏ ଭାଇନା, ଷ୍ଟମ୍ପ ଉପରେ ବଲ୍ଟା ରଖବା। ଦେଖ, ଆଉ ଥରେ ୱାଇଡ଼ ଦେଲା, ସେ ପିଲା ଛକା ପିଟିଲା ଯେ, ଅବଶ୍ୟ 4 ହେଇଗଲା। ୱାଇଡ଼ ମିଡ୍ ଉପରେ ରଖବା, ଖାଲି ୱାଇଡ଼ ପକଉଛ ଯେ। ଏ ଭାଇନା, ବ୍ୟାଟ୍ସମ୍ୟାନ୍ ବହୁତ ବୁଲଉଛି ବା। ଅଣ୍ଟା ଉପରୁ ବଲ୍ଟା ଫୋପାଡ଼ି ଦିଅ, ନହେଲେ ମୁହଁ ଉପରୁ ବଲ୍ଟା ଫୋପାଡ଼ି ଦିଅ, ସରି କରିଦେବ, ଲେଖା ଛିଡ଼ିଲା। ମୁହଁକୁ ବଲ୍ଟା ଫୋପାଡ଼ି ଦେବ, ମୁହଁ ଫଟେଇ ଦେବ, ତାପରେ ସରି କହିଦେବ, ସରିଲା ଆଉ। ଓହୋ, ଜିତିଗଲେ ବା। ଏ ମାନିବାକୁ ପଡ଼ିବ ନା। ହଁ, ଆଖି ବୁଜିକି ୱାଇଡ଼ ବାଇ ପକଉଥିଲ, ହେଲେ ଜିତିଗଲା ବୋଲେ କେତେ ଦୁର୍ବଳ ସେ ଟିମ୍। ଆମେ ଏମିତି କେତେ ଖେଳିଛୁ ବା, ପିଲାଙ୍କ ସହିତ ଖେଳି କିଏ ଜିତି ପାରିବନି, ତମେ ଆମକୁ ଶିଖେଇଉଛ।